ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ହେଉଛି ଜଗତସିଂହପୁର। ଏଠି ପ୍ରାକୃତିକ ଦୁର୍ବିପାକ ଅନେକ ସମୟରେ ଦେଖାଯାଏ। ଯେତେବେଳେ ବର୍ଷା ସିଜିନ୍ ଆସେ, ଯେତେବେଳେ ରେନି ସିଜିନ୍ ଆସେ, ସେତେବେଳେ ବିଶେଷ କରି ବନ୍ୟା ହେଉ ବାତ୍ୟା ହେଉ, ଆକୁ କିଭଳି ଭାବେ ରୋକାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ 45 ଜାଗାରେ ଆଜି ମକ୍ଡ୍ରିଲ୍ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ଜିଲ୍ଲାନାସି ପଞ୍ଚାୟତରେ, ଏବଂ ଏଠି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଓସ୍ଡମାର ଅଧିକାରୀମାନେ ଏଠି ମାନେ ସେମାନେ ମକ୍ଡ୍ରିଲ୍ କରୁଥିଲେ କିଭଳି ଭାବେ ଯେତେବେଳେ ଗୋଟେ ଫ୍ଲଡ୍ ଆସୁଛି ବା ବନ୍ୟା ଆସୁଛି କିଭଳି ଭାବେ ଲୋକଙ୍କୁ ରୋକାଯାଇପାରିବ ଏବଂ ତା ସହିତ ଧନଜୀବନ ରକ୍ଷା କରାଯାଇପାରିବ, ତା'ର ମଧ୍ୟ ଟିକ୍ନିକ୍ ତଥ୍ୟ ଦେଖାଉଥିଲେ ଓସ୍ଡମାର ଯେଉଁ ଅଧିକାରୀମାନେ ଅଛନ୍ତି। ଏବଂ ଆମ ସହିତ ଅଛନ୍ତି ଜେନେରାଲ ମ୍ୟାନେଜର ଅଛନ୍ତି ସୁନିତା ଜେନା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ମୁଁ ଯେଉଁ କଥା କହିଲି, କାରଣ ଜଗତସିଂହପୁର ଜିଲ୍ଲା ହେଉଛି ଗୋଟେ ପ୍ରାକୃତିକ ପ୍ରବଣ ଜିଲ୍ଲା ବା ଏହି ସମୟରେ ବହୁତ ଗୁଡ଼ିଏ ପ୍ରାକୃତିକ ବିଶେଷ କରି ବନ୍ୟା ହେଉ ବାତ୍ୟା ହେଉ ଏସବୁ ଜିନିଷ ଦେଖାଯାଏ, ତେଣୁ ଆଜି ଜିଲ୍ଲା ପ୍ରଶାସନ ତରଫକୁ ଏବଂ ଓସ୍ଡମା ପକ୍ଷରୁ ଗୋଟେ ମକ୍ଡ୍ରିଲ୍ କରାଯାଉଛି। ଏ ମକ୍ଡ୍ରିଲ୍ କରିବାର ଆଭିମୁଖ୍ୟଟା କ'ଣ ମ୍ୟାଡ଼ାମ? ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆମେ ସମସ୍ତେ ଯେମିତି ଜାଣିଛୁ, ଓଡ଼ିଶା ନୁହେଁ, କେବଳ ଓଡ଼ିଶାର ଆମ ରାଜ୍ୟ ହେଉଛି ବାତ୍ୟା ପ୍ରବଣ କିମ୍ବା ଯେକୌଣସି ଡିଜାଷ୍ଟର ପ୍ରବଣ ରାଜ୍ୟ ଅଟେ, ଏବଂ ୟା ପାଇଁ ଆମେ ବହୁତ କାର୍ଯ୍ୟକୌଶଳ କରିକି ସବୁ ମହୁଲ୍ୟ ଜୀବନ ବଞ୍ଚିଥିବାରୁ ବିଗତ ବର୍ଷମାନଙ୍କରେ ବହୁତ ଜାଗାରେ ଆମେ ୱେଲ୍ ଆପ୍ରିସିଏଟେଡ଼୍ ବି ହୋଇଛନ୍ତି। ଓଡ଼ିଶା ସରକାର ବହୁତ ସମ୍ମାନିତ ହୋଇଛନ୍ତି ମଧ୍ୟ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ। ତ ଜଗତସିଂହପୁର ଜିଲ୍ଲା ଗୋଟେ କୋଷ୍ଟାଲ ଜିଲ୍ଲା ହୋଇଥିବାରୁ ଏଠି ସମ୍ଭାବ୍ୟ ବାତ୍ୟା ପରିସ୍ଥିତି, ବନ୍ୟା ପରିସ୍ଥିତି ବହୁତ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ତ ପ୍ରତ୍ୟେକ ବର୍ଷ ଆମେ ଏଇଠି କ'ଣ କରିଥାଉ, 2022 ମସିହା ପରଠାରୁ ଆମେ ଜୁନ 18 ତାରିଖଟାକୁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହିସାବରେ ଆମେ କରିଥାଉ, ଯେଉଁଠି ଜିଲ୍ଲାରେ ଗୋଟେ କୋଅର୍ଡିନେସନ୍ ମିଟିଂ ହୋଇଥାଏ। କାହିଁକିନା କାଲି ଯଦି ସକାଳେ ବାତ୍ୟା ହେବ ତାହେଲେ ଆମେ ଜିଲ୍ଲାରେ କ'ଣ କ'ଣ ପଦକ୍ଷେପ, ଆମ ରେଡ଼ିନେସ୍କୁ ଆମେ ଦେଖିଥାଉ। ଠିକ୍ ତାର ପରଦିନ ଜୁନ 19 ତାରିଖରେ ଯେତିକି ଆମର ସେଲ୍ଟର୍ସ ଅଛି, ମଲ୍ଟିପର୍ପସ୍ ସାଇକ୍ଲୋ ସେଲ୍ଟର୍ ହେଉ କିମ୍ବା ମଲ୍ଟିପର୍ପସ୍ ଫ୍ଲଡ୍ ସେଲ୍ଟର୍ ହେଉ, ସବୁ ଜାଗାରେ ଆମର ଏଇ ମକ୍ଡ୍ରିଲ୍ ହୋଇଥାଏ। ଏଇ ମକ୍ଡ୍ରିଲ୍ କରିବାର ଆଭିମୁଖ୍ୟ ହେଉଛି ଯେ ଯଦି କୌଣସି ସମୟରେ ବାତ୍ୟା କିମ୍ବା ବନ୍ୟା ଆସୁଛି, ଏନି ଡିଜାଷ୍ଟର ହେଉଛି, ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କେଉଁ ଭଳିଆ ଆମର ହେଇଥିବା ଦରକାର। ଯେମିତି ମକ୍ ଟେଷ୍ଟ ଆମେ ଦେଉଛନ୍ତି, ଏନି ପରୀକ୍ଷା ପୂର୍ବରୁ ଆମେ ମକ୍ ଟେଷ୍ଟ କରୁଛନ୍ତି, ଏକଦମ ସିମିଲିଆ ସିଚୁଏସନ୍ ତିଆରି କରିକି ଏକ୍ଜାକ୍ଟଲି ଆମର ମକ୍ଡ୍ରିଲ୍ ମଧ୍ୟ ସେଇଆ। ବାତ୍ୟା ବେଳକୁ ଆମର ଯେତେବେଳେ ଗୋଟେ ଡମି ମେସେଜ୍ ଆସିଥାଏ IMD ପାଖରୁ, ତାପରେ ଆମର ସ୍ପେଶାଲ ରିଲିଫ୍ କମିଶନର ଅଫିସରୁ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟ ପରଠୁ ବ୍ଲକକୁ ଏବଂ ଆପଣଙ୍କର ସେଲ୍ଟର ମାଧ୍ୟମରେ ଲୋକମାନଙ୍କୁ ଜଣାଇଥାଏ। ତାପରେ ଏଠି ଆମର ଯେତିକି ଭଲ୍ୟୁଣ୍ଟିୟର୍ସ ଥାନ୍ତି କିମ୍ବା ଆମର PRI ମେମ୍ବର୍ସ ଥାନ୍ତି, ସେମାନେ ଲୋକମାନଙ୍କୁ ସତର୍କ କରିଥାନ୍ତି ଏଇଭଳିଆ କିଛି ଗୋଟେ ବାତ୍ୟା ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଚଳିତ ବର୍ଷ ଆମର ଆସ୍ନା ବୋଲି ଗୋଟେ ଡମି ଆଲର୍ଟ ଆସିଛି, ଆସ୍ନା ବୋଲି ଗୋଟେ ବାତ୍ୟା ଆସୁଛି ଯେଉଁଥିପାଇଁ ପବନ ବୋହିବ, କିଛି ବର୍ଷା ହେବ, ଏଇଭଳି କିଛି ସଙ୍କେତ ହେଇଥିଲା। ତ ଏଠି ମୁଁ ଆସି ଜିଲ୍ଲାନାସିର ଆପଣଙ୍କର ଏଠି ରେଡ଼୍କ୍ରସ୍ ମଲ୍ଟିପର୍ପସ୍ ଫ୍ଲଡ୍ ସେଲ୍ଟର୍ରେ ଆସି ପହଞ୍ଚିଛି। ଏଠି ଲୋକମାନଙ୍କର ବହୁତ ବଢ଼ିଆ ତାଙ୍କର ରହିଲା, ଆମେ ଯେତେ ସତର୍କ କରିଥିଲୁ ଲୋକମାନେ ସାଇରନ୍ କ୍ରମେ ଉଠିକି ସେଇଠୁ ଆସିଥିଲେ, କିଛି ଗାଈ ଗୋରୁ ନେଇକି ଆସିଲେ, ତା ମାନେ ଆମେ ଜାଣିଲୁ ଯେ ବର୍ତ୍ତମାନ ଜିଲ୍ଲାନାସି ଅଞ୍ଚଳରେ ଲୋକ ଯେଉଁମାନେ ଅଛନ୍ତି ବାତ୍ୟା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏଇଭଳି ପରିସ୍ଥିତି ସତରେ କେବେ ହୁଏ, ଆଜି ଯେମିତି ଡମି ଆମେ କଲେ, ଯଦି ସତରେ କେବେ ହୁଏ ଆମ ଲୋକମାନେ ଖୁବ୍ ପ୍ରସ୍ତୁତ ଅଛନ୍ତି। ପ୍ରଶାସନ ପହଞ୍ଚିବା ପୂର୍ବରୁ ସେମାନେ ନିଜ ନିଜର ଉଦ୍ଧାର କାମ ଆରମ୍ଭ କରିଦେଇପାରିବେ, କାହିଁକିନା କିଛି ଭଲ୍ୟୁଣ୍ଟିୟର୍ ତାଙ୍କ ସାଙ୍ଗରେ ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ତ ସମସ୍ତେ ସମସ୍ତଙ୍କ ସହଯୋଗ କରିକି ସେମାନେ ନିଜକୁ ଉଠେଇକି ଆଣିକି ଆମର ସେଫ୍ ସେଲ୍ଟର୍ରେ ରଖିପାରିବେ। ତାପରେ ଏଇଠି ତାଙ୍କର କ'ଣ, ସେଲ୍ଟର୍ରେ ପୁରୁଷ ମହିଳା ଅଲଗା ଅଲଗା ରହିବା ପାଇଁ ତାଙ୍କର ଘର ଅଛି, ତା ସାଙ୍ଗରେ ତଳେ ଗାଈ ଗୋରୁ ରହିବା ପାଇଁକି ସେଲ୍ଟର୍ ଅଛି ଆମର ପ୍ରୋଭିଜନ୍। ତାପରେ ସେଠି ଆମେ ତାଙ୍କୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ ରହୁଛି। ତ ତାପରେ ଯେତେବେଳେ ସରକାରଙ୍କ ତରଫରୁ ବା ଆମର INP ତରଫରୁ ଡି ୱାର୍ନିଂ ମେସେଜ୍ ଆସେ, ପୁଣି ଲୋକ ଆମେ ଜାଣି ତାଙ୍କୁ ସୂଚିତ କରିଥାଉ ଯେ ଆପଣମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାପରେ ସେମାନେ ଏଇ ସେଲ୍ଟର୍କୁ ଛାଡ଼ିକି ନିଜ ଘରକୁ ବଢ଼ୁଥାନ୍ତି। ଏବଂ ଆପଣ ଦେଖୁଥିଲେ ଏବଂ ଏହା ପୂର୍ବରୁ ଏବଂ ଟେକ୍ନିକ୍ ତଥ୍ୟ ଗୋଟେ ଦେଉଥିଲେ ଯେ ସାଇକ୍ଲୋନ୍ ହେଲେ ଆମେ କେମିତି ଯିବା, ଏବଂ ତା ସହିତ ଯଦି ଗୋଟେ ପିଲାଟି ବୁଡ଼ି ଯାଉଛି ତାକୁ କେମିତି ରକ୍ଷା କରାଯାଇପାରିବ, ତା ଉପରେ କ'ଣ ପଦକ୍ଷେପ, ଯଦି ଆମ ସାଇକ୍ଲୋନ୍ ବହୁତ ଜୋରରେ ପବନ ଆସୁଛି ଆମେ କେମିତି, ଯେଉଁ ସେଲ୍ଟର୍ ହାଉସ୍ ଅଛି, ଜଣେ ଘରେ ଅଛି ସେ ଆସିପାରିନି, ସେ ସେଲ୍ଟର୍ ହାଉସ୍କୁ ଆସିବ, ସେ କେମିତି ଆସିବ? ପ୍ରଥମେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ୱାର୍ନିଂ ମେସେଜ୍ ଦିଆଯାଏ ଏଇ ଆଲର୍ଟ ସାଇରନ୍ ମାଧ୍ୟମରେ, ସେ ସମୟରେ କିଛି ଲୋକ ଶୁଣିକି ଆସନ୍ତି, ତାପରେ ଆମର ଆଉ ଗୋଟେ ଟିମ୍ ଯାଏ ସବୁ ଘରକୁ ଡୋର୍ ଟୁ ଡୋର୍ ଚେକିଂ କରିକି ଆସିବ, ଫାଇନାଲ୍ ଚେକଅପ୍ କରାଯିବ, ଯଦି ଆମ ଅନ୍ଦନରେ ଆଉ କିଏ ରହିଗଲେ କି, ଯଦି ରହିଗଲେ ଆମେ ସେମାନଙ୍କୁ ମଧ୍ୟ ଆଣିକି ଆମେ ସେଲ୍ଟର୍ରେ ପହଞ୍ଚେଇବୁ, କାହିଁକିନା ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏବଂ ଯଦି ସେ ସମୟରେ କିଏ ବୁଡ଼ି ଯାଉଥାନ୍ତି, ସେ କେମିତି, ଧର ଓଡ୍ରାଫ୍ ପହଞ୍ଚିବା ପାଇଁ ବହୁତ ଲେଟ୍ ହେବ, ତ ତା ପାଖରେ ତା ସାଙ୍ଗଟି ଛିଡ଼ା ହୋଇଛି, କେମିତି ତା ଜୀବନଟା ରକ୍ଷା କରିବ? ଦେଖନ୍ତୁ, ଯଦି କୌଣସି ଲୋକ ବୁଡ଼ି ଯାଉଥିବ, ତା'ର ପ୍ରଥମ କାମ ହେଉଛି ସିଏ ନିଜେ ନିଜେ ଚିତ୍କାର କରିବାକୁ ଚେଷ୍ଟା କରିବ, କିନ୍ତୁ ତା ସାଉଣ୍ଡଟା ପାଖକୁ ଆସି ପହଞ୍ଚିବନି। ପାଖରେ ଥିବା ତା ସାଙ୍ଗ ଯିଏ ଛିଡ଼ା ହେଇଛି, ତା କାମ ହେଉଛି ସେ ଜୋର ସାଉଟ୍ କରି ହେଲ୍ପ ମାଗିବ,
सहित पाखे कौन बड़ नगी हो बाड़ी हो कि कौन प्रकार दौरा हो निजे व्यवहार कर गामुछा भी हो से पकई बचे जापर जदि पाखे डंगा भी अच्छे से साज भी से नहीं पार आउ गोटे कथा आप देखते कारण बन्या बात्या समय गोटे स्नेक बाइट रोत गोटे आशंका थाए जदि जन को स्नेक बाइट होकर डक्टर नहांती कारण से समय डक्टर पहुँचापी लेट हे सी कौन कर देखो जो स्नेक बाइट कराए प्रिलिमिनरी स्टेज तो आम काम हो प्रथम आम फास्ट एड ही दबा फास्ट एड्र काम हो जो जगह साप कामुड़ी जो लोक को आम फास्ट एड आश्वासन देखिए मेडिकल ट्रीटमेंट पाखे पहुँचे आम कामटा से आए तापर मेडिकल पहुँचले से मेडिकल तरफ से ट्रीटमेंट पाइब विशेषकर जितेबाला बन्या हो बात्या हो आप भूमिका हूँ बहुत गुरुत्वपूर्ण आपत निज लाइफ रिस्क नहीं कर काम करती शेष मकड्रिल है ए मकड्रिल आभिमुख्यटा कौन थी और विशेषकर लोक मद्देश्य आप कौन कह मकड्रिल मेन आभिमुख्य हूँ मिछेरे आम यहाँ प्राक्टिस करूँ सत्य जदि बात्या आसो आम यही जिनसटा को से त्वरान्वित करूँ भल भाव आउटे भल चेस्ट करूँ एवं आपण देखुते ओजडेमा पक्षर और तहत जिला प्रशासन पक्षर आज पखापाखि 45 जगह से मैंने मकड्रिल करण विशेषकर जगत सिंहपुर जिले में बन्या और बात्या गोटे चीर सहचर जितेबाला वर्षा सीजन आसे सब लोक आशा और आशंका बढ़ी जाए ता पूर्व जिला प्रशासन पक्षर आज मकड्रिल कर मकड्रिल मुख्य आभिमुख्य मैडम कहले कि भाव आम गोटे परीक्षा दवा पूर्व जमी आम मक टेस्ट दौचे सेमती यार हूँ मुख्य आभिमुख्य कुजंगरु वीडियो जर्नालीस्ट विनायक सह दीप्तिमय विश्वरंजन अर्गस न्यूज। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।